ଆଉ କେତେ ଦିନ ସେ ଫଟୋଗ୍ରାଫ ଏମିତି ଦେଖୁଥିବୁ? 6 ମାସ ହେଇଗଲାଣି ତାକୁ ଯିବାର। ଯିଏ ଯିବାର ଥିଲା ସେ ପଳେଇବ ଭାଇ। ତୋତେ ଏସବୁ ଛାଡ଼ିକି ଆଗକୁ ବଢ଼ିବାକୁ ପଡ଼ିବ ଭାଇ, ଆଗକୁ ବଢ଼ ଭାଇ। ମନେ ରଖ, ଏ ମଣିଷର ମୃତ୍ୟୁ ଅଛି କିନ୍ତୁ ପ୍ରେମର ମୃତ୍ୟୁ ନାହିଁ। ଏ ପୃଥିବୀରେ ପ୍ରତ୍ୟେକଟି ବ୍ୟକ୍ତିର କିଛି ନା କିଛି ସମସ୍ୟା ଅଛି, ଆଉ ଯୋଉଠି ସମସ୍ୟା ଅଛି ସେଠି ସମାଧାନ ବି ଅଛି। ଆଉ କଣ କରୁଛ ବିଶ୍ୱ ପ୍ରସିଦ୍ଧ ଭାଇ? ତମ ପାଇଁ ବହୁତ ଖରାପ ଖବର, ତମର ଏକ୍ସ ଗାର୍ଲଫ୍ରେଣ୍ଡ ଏବେ ଆଉ ଜଣଙ୍କ ସାଙ୍ଗରେ ନୁଙ୍ଗୁ ପୁଙ୍ଗୁ ହେଉଛି। ସତରେ ବା, ତମକୁ ଭିଡ଼ିଓ ପଠେଇଛି, ଦେଖୁନ, ଦେଖ ଦେଖ। ଚମକୁଛୁ ଆମେ ପା ହତାଶିଆ।